ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। କୌଣସି ଦେଶ କିମ୍ବା ଜାତି ଯେତେବେଳେ ସଙ୍କଟର ସମ୍ମୁଖୀନ ହୋଇଥାଏ ସେତେବେଳେ ଦେଶରେ ଯୁଗଜନ୍ମା ମହାପୁରୁଷମାନେ ଜନ୍ମ ଲାଭ କରିଥାନ୍ତି। ସେହିଭଳି ଏକ ଦୁର୍ଦ୍ଦିନ ବେଳାରେ ଭାରତ ଇଂରେଜମାନଙ୍କ ଦ୍ୱାରା ପରାଧୀନ ଥିବା ବେଳେ ଆମର ଯୁଗଜନ୍ମା ମହାପୁରୁଷ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସେ ଭାରତମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ଆମ ଦେଶ ଇଂରେଜ ଶାସନରୁ ମୁକ୍ତ ହୋଇ 1947 ଅଗଷ୍ଟ 15 ସ୍ୱାଧୀନତା ଲାଭ କରିଥିଲା। ସେ ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଜାତିର ଜନକ ରୂପେ ସର୍ବଜନ ବିଦିତ। ଆସୁନ୍ ଜାଣିବା ତା ସଂକ୍ଷିପ୍ତ ଜୀବନୀ ବିଷୟରେ। ଯୁଗମାନବ ମହାତ୍ମା ଗାନ୍ଧୀ 1869 ଅକ୍ଟୋବର 2 ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଳିବାଈଙ୍କ ସୁଯୋଗ୍ୟ ସନ୍ତାନ ଥିଲେ ମହାତ୍ମା ଗାନ୍ଧୀ। ଜନ୍ମ ସମୟରେ ତାଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତା ଥିଲେ ରାଜକୋଟ ରାଜ୍ୟର ଦେୱାନ ଏବଂ ଅତ୍ୟନ୍ତ ସାଧୁ ଓ ନୀତିନିଷ୍ଠ ବ୍ୟକ୍ତି। ସେହିପରି ମାତା ପୁତୁଳିବାଈ ମଧ୍ୟ ଧର୍ମପରାୟଣ ମହିଳା ଥିଲେ। ପିତାମାତାଙ୍କର ସର୍ବଗୁଣାବଳୀ ଦ୍ୱାରା ମହାତ୍ମା ଗାନ୍ଧୀ ପିଲାଦିନରୁ ପ୍ରଭାବିତ ହୋଇଥିଲେ। ଗାନ୍ଧୀଜୀଙ୍କୁ ଯେତେବେଳେ 13 ବୟସ ସେହି ସମୟରେ କସ୍ତୁରବାଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ ସମାପନ ହୋଇଥିଲା। ମୋହନଦାସ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହେଲା ପରେ କଲେଜ ପାଠପଢ଼ା ସାରି 1888 ସେ ବାରିଷ୍ଟର ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। ସେ 3 ପରେ ବାରିଷ୍ଟର ପାସ୍ କରି 1891 ଭାରତକୁ ଫେରିଆସିଲେ। ବମ୍ବେଠାରେ ସେ ତାଙ୍କର ଓକିଲାତି ଜୀବନ ଆରମ୍ଭ କରୁଥିବା ସମୟରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟଙ୍କ ମକଦ୍ଦମା ପାଇଁ 1893 ଅପ୍ରେଲ 1 ଆଫ୍ରିକା ଯାତ୍ରା କରିଥିଲେ। ସେହିଠାରେ ହିଁ ଗାନ୍ଧୀଜୀଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣଭେଦ ନୀତି ଯୋଗୁଁ କଳା ଲୋକମାନେ ଗୋରା ଲୋକମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଏସବୁ ଦେଖି ଗାନ୍ଧୀଜୀ ମର୍ମାହତ ହେଲେ। ସେହି ଦକ୍ଷିଣ ଆଫ୍ରିକାରେ ହିଁ ଅହିଂସା ମନ୍ତ୍ର ଦ୍ୱାରା ଇଂରେଜ ବା ଗୋରା ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଆନ୍ଦୋଳନରେ ବିଜୟ ହୋଇଥିଲେ ଏବଂ ସେଠାକାର ଭାରତୀୟଙ୍କ ଦ୍ୱାରା ମହାତ୍ମା ପଦବୀରେ ବିଭୂଷିତ ହେଲେ। ନିଜ ମାତୃଭୂମିର ସୁରକ୍ଷା ଓ ଦେଶରୁ ବିଦେଶ ଶାସନର ମୁକ୍ତି ନିମନ୍ତେ 1914 ସବୁଦିନ ପାଇଁ ଭାରତକୁ ଫେରିଆସିଥିଲେ। ନିଜର ପ୍ରସାରିତ ଅହିଂସା ମନ୍ତ୍ର ବଳରେ ସାରା ଭାରତରେ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନରେ ବ୍ରତୀ ହେଲେ। 1920 ଅସହଯୋଗ ଆନ୍ଦୋଳନ, 1930 ଲବଣ ସତ୍ୟାଗ୍ରହ, 1942 ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ ବହୁ ଥର ଲାଠିମାଡ଼ ଖାଇଲେ ଏବଂ ଜେଲ୍ ମଧ୍ୟ ଗଲେ। ଭାରତ ଛାଡ଼ ଆନ୍ଦୋଳନ ଥିଲା ସ୍ୱାଧୀନ ସଂଗ୍ରାମର ଅନ୍ତିମ ପର୍ବ। ବାସ୍ତବରେ ଗାନ୍ଧୀଜୀଙ୍କର ସତ୍ୟ ଓ ଅହିଂସା ବଳରେ ଆମ ଦେଶ 1947 ଅଗଷ୍ଟ 15 ସ୍ୱାଧୀନତା ଲାଭ କଲା। 1948 ଜାନୁଆରୀ 30 ଶୁକ୍ରବାର ସନ୍ଧ୍ୟାରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀଙ୍କ ଗୁଳିରେ ଗାନ୍ଧୀଜୀ ପ୍ରାଣ ହରାଇଲେ। ଏହା ହିଁ ଥିଲା ବିଧିର ବିଡ଼ମ୍ବନା। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଗାନ୍ଧୀଜୀ ଆଜି ଇହ ଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କର ମାର୍ଗଦର୍ଶନ ଆଜି ସାରା ବିଶ୍ୱରେ ଆଦୃତ ହୋଇଛି। କାରଣ ସେ ବିନା ଯୁଦ୍ଧରେ ଓ ବିନା ରକ୍ତପାତରେ ଭାରତକୁ ସ୍ୱାଧୀନତା ଆଣି ପାରିଥିଲେ। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଛି ମୋତେ ମଧ୍ୟ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।